ନମୋ ନମଃ। ସମସ୍ତଙ୍କୁ ସ୍ୱାଗତ କରୁଛି ସଂସ୍କୃତ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ପ୍ଲସ୍ 2 ସେକେଣ୍ଡ ଇୟର୍ ଯେଉଁମାନଙ୍କର ଇଲେକ୍ଟିଭ୍ ସଂସ୍କୃତ ରହିଛି, ତାର କିଛି ଆମର ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସମସ୍ତଙ୍କର ଚାହିଦା ଥିଲା ଯେ sir, previous question answer discussion କରାଯାଉ। ଠିକ୍ ଅଛି, ପରି ମୁଁ ଆଗରୁ ସେଇଟା ଡିସ୍କସନ୍ କରିନଥିଲି। ପରୀକ୍ଷା ତ ଆଉ 2-3 ଦିନ ରହିଲା। ତ ସେ ବିଷୟରେ ଆମେ କ'ଣ କରିବା ନା, ସେ ଭିତରେ ଆମେ ଡିସ୍କସନ୍ କରିନେବା। ତ ଗ୍ରୁପ୍ ଏ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି ଦେଖିବା ବର୍ତ୍ତମାନ ଗ୍ରୁପ୍ ବିରୁ କ'ଣ ରହିଛି। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ କ'ଣ ନା ସ୍ତ୍ରୀ ପ୍ରତ୍ୟୟ ରହିବ, ସମାସ ରହିବ, ସକାରଣ ବିଭକ୍ତି ରହିବ, ସନ୍ଧି ବିଚ୍ଛେଦ ରହିବ, ସବୁଥିରୁ ରହିବ। କାରଣ ମୁଁ ଡିସ୍କସନ୍ କରିଥିଲି କେଉଁଥିରୁ କେତେ ମାର୍କର ପଡ଼ିବ ମାର୍କ ଡିଷ୍ଟ୍ରିବ୍ୟୁସନରେ। ଠିକ୍ ଅଛି। ବର୍ତ୍ତମାନ କ'ଣ ଦେଖିବା? ଦ୍ୱୟୋଃ ସ୍ତ୍ରୀ ପ୍ରତ୍ୟୟେ ରୂପಂ ଲିଖତ। ଠିକ୍ ଅଛି। ଦ୍ୱୟୋଃ ସ୍ତ୍ରୀ ପ୍ରତ୍ୟୟେ ରୂପಂ ଲିଖତ। ଠିକ୍ ଅଛି। ଅର୍ଥାତ୍ ଦୁଇଟି ସ୍ତ୍ରୀ ପ୍ରତ୍ୟୟର ଆମେ ରୂପ ଲେଖିବା। ସ୍ତ୍ରୀ ପ୍ରତ୍ୟୟରେ ସେ କ'ଣ ହେବ, ସ୍ତ୍ରୀଲିଙ୍ଗରେ ସେମାନେ କ'ଣ ହେବେ। ହେଲା, ଫାର୍ଷ୍ଟ 2 ମାର୍କ ମିଳିବ, 1 ମାର୍କିଆ ଦୁଇଟି। ତ ବର୍ତ୍ତମାନ ସେ ଶିକ୍ଷକ, ଶିକ୍ଷକର ଆମର କ'ଣ ଆସିଯିବ? ସ୍ତ୍ରୀ ପ୍ରତ୍ୟୟ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଶିକ୍ଷିକା। ଏଇଟା ତ ସମସ୍ତେ ଜାଣିଛନ୍ତି। ତାପରେ କ'ଣ ଅଛି? ବରୁଣ। ବରୁଣର କ'ଣ ସ୍ତ୍ରୀଲିଙ୍ଗରେ ଆସିବ ପିଲାମାନେ? ବରୁଣର ଆସିଯିବ ବରୁଣାନୀ। କ'ଣ ଆସିଯିବ? ବରୁଣାନୀ। ବରୁଣରାକରଣା ନରେ ଦୀର୍ଘଇ, ବରୁଣାନୀ। ତାପରେ ରାଜନ। ରାଜନର ଆସିଯିବ ରାଜ୍ଞୀ। ରା ଜ୍ଞରେ ଦୀର୍ଘଇ, ରାଜ୍ଞୀ। ଠିକ୍ ଅଛି। ସ୍ତ୍ରୀ ପ୍ରତ୍ୟୟ ଆମର ସରିଲା। ଜଲ୍ଦି ଜଲ୍ଦି ଆମେ ଡିସ୍କସନ୍ କରିବା। ତାପରେ ପୁଣି ସ୍ୱପ୍ନ ବାସବଦତ୍ତମର ସମସ୍ତ ଲଙ୍ଗ ଟାଇପ୍ ବାକି ରହିଛି, ସେଗୁଡ଼ିକୁ ଡିସ୍କସନ୍ କରିବା। ଠିକ୍ ଅଛି। ଉତ୍କଳ ଭାଷାୟା ଆଙ୍ଗ୍ଲ ଭାଷାୟା ବା ଅନୁବାଦମ କୁରୁତ। ପିଲାମାନେ, ଉତ୍କଳ ଭାଷା ବା ଓଡ଼ିଆ ଭାଷାରେ ହେଉ ବା କି ଇଂଲିଶ ଭାଷାରେ ହେଉ, ଆମେ ଟ୍ରାନ୍ସଲେସନ୍ କରିବା। ଆମର ତ ଇଂରାଜୀ ଏଠାରେ ଆଲାଉ ନାହିଁ, ଆମେ ଓଡ଼ିଆରେ। ତ କ'ଣ ଅଛି ପିଲାମାନେ, ଏଇଟାକୁ ତ ମୁଁ ଆମର କ'ଣ ଶାନ୍ତି ତୁଲ୍ୟମ ତପନାସ୍ତି ଚାଣକ୍ୟ ନୀତିରେ ମୁଁ ଡିସ୍କସନ୍ କରିଦେଇଥିଲି। 4 ମାର୍କର ନା ଏଇଟା, ଯେକୌଣସି ଗୋଟିଏ ଲେଖିବା। ଏଇଟା ଆମେ ଫାର୍ଷ୍ଟଟା ଦେଖିଦେବା ନା, ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟೈ ବାସବଦତ୍ତାବଦ୍ଧମ ନ ତୁ ତାବନ୍ମେ ମନୋହରତି। ଏଇଟାକୁ ଆମେ କେମିତି ବ୍ୟାଖ୍ୟା କରିବା? ଆମେ ବ୍ୟାଖ୍ୟା କରିବା ପୂର୍ବରୁ ଲେଖିଦେବା ଯେ ଯେତେବେଳେ ବିଦୂଷକ ଏବଂ ରାଜା ଉଦୟନ ଏକାଠି ମିତ୍ରତା ଭାବରେ, ବନ୍ଧୁତ୍ୱପୂର୍ଣ୍ଣ ଭାବରେ କଥାବାର୍ତ୍ତା ହୋଇ ଉଦ୍ୟାନରେ ବସିଥିଲେ, ସେହି ସମୟରେ ଫାଙ୍କା ସମୟ ଦେଖି ବନ୍ଧୁ ବିଦୂଷକ ରାଜା ଉଦୟନଙ୍କୁ ପଚାରୁଛନ୍ତି, ହେ ମିତ୍ର, କିଏ ଆପଣଙ୍କର ପ୍ରିୟ? ଆପଣ ସତ କଥା କୁହନ୍ତୁ। ଏଇ କଥାକୁ ନେଇ ରାଜା ଉଦୟନ କହିଛନ୍ତି ଯେ ପଦ୍ମାବତୀ ବହୁମତା ମମ ଯଦ୍ୟପି ରୂପଶୀଳ ମାଧୁର୍ଯ୍ୟ, ଅର୍ଥାତ୍ ରୂପଶୀଳ ଏବଂ ମାଧୁର୍ଯ୍ୟ ଗୁଣ ଦ୍ୱାରା ପଦ୍ମାବତୀ ଯଦ୍ୟପି ମୋର ବହୁମତା, ଯଦ୍ୟପି ମୋର ଆଦରଣୀୟା, ତଥାପି କିନ୍ତୁ ବାସବଦତ୍ତା ବଦ୍ଧମ, ବାସବଦତ୍ତାଙ୍କ ଠାରେ ଆବଦ୍ଧ ହୋଇଥିବା ମନକୁ ସେ ଆଦି ପର୍ଯ୍ୟନ୍ତ ବି ହରଣ କରିପାରି ନାହାନ୍ତି। ଅର୍ଥାତ୍ ପଦ୍ମାବତୀଙ୍କୁ ଯଦ୍ୟପି ବି ମୁଁ ସମ୍ମାନ ଦେଉଛି, ହେଲେ ବି ବାସବଦତ୍ତାଙ୍କ ଠାରେ ମୋ ମନ ଆଜି ପର୍ଯ୍ୟନ୍ତ ଆବଦ୍ଧ ହୋଇ ରହିଛି, ଏ କଥା କହିଥିଲେ। ଠିକ୍ ଅଛି। ଏଇ ଶ୍ଲୋକଟି ପିଲାମାନେ ତୁମେ ଦେଖିନେବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ସଂସ୍କୃତ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ମୁଁ ବହୁତ ଥର ପିଲାମାନଙ୍କୁ କୁହେ ଯେ ଶ୍ଲୋକ ଗୁଡ଼ିକ ଭଲରେ ପ୍ରିପାରେସନ୍ କରିନିଅ, ବହୁତ କିଛି ହେଲ୍ପଫୁଲ୍ ଆସିବ ତୁମକୁ ସେଇଥିରୁ। ଠିକ୍ ଅଛି। ଏଇଟା ଦେଖିନିଅ, ଚାଣକ୍ୟ ନୀତିରେ ଅପଲୋଡ଼େଡ଼ ଅଛି। ଠିକ୍ ଅଛି। ତାପରେ କ'ଣ ଅଛି ଦେଖିବା। ତାପରେ ପିଲାମାନେ ଅଛି କ'ଣ ନା ଚତୁର୍ଣାମ ବାକ୍ୟାନାଂ ସଂସ୍କୃତ ଭାଷା ଅନୁବାଦମ କରୁ। ତ ପିଲାମାନେ, ଏଇଟା ଦେଇଛି ସିନା, କିନ୍ତୁ ଏଇଗୁଡ଼ାକୁ ଡିସ୍କସନ୍ କରିବା ଯାହା, ନ କରିବା ସେଇଆ। କାରଣ ଏଇଟା ତ ଥରେ ପଡ଼ିଛି ମାନେ କ'ଣ ଏଇଟା ପଡ଼ିବ ନା କ'ଣ? ତେଣୁ ଆମେ ଏଇଗୁଡ଼ାକୁ ଟାଇମ୍ ଦେବା କଥା ନୁହଁ। ଫିର୍ ବି ମୁଁ ଚାରି ଗୋଟିଏ ସମସ୍ତଙ୍କୁ କହିଦେଉଛି। ହେଲା, 1.5 ମାର୍କ ହେଲା କି ଚାରିଟି ହେଉଛି 6 ମାର୍କ ଆସିବ। ଦେଖିବା କ'ଣ ଅଛି, କ'ଣ ଅଛି ଦେଖିବା ଚାରୋଟି। ମୁଁ ତ ଯେଉଁଟା ସହଜ ଲାଗିଲା, ପିଲାମାନଙ୍କ ପାଇଁ ଯେଉଁଟା ସହଜରେ କରିପାରିବେ, ସେଇଟା ମୁଁ କରୁଛି। ଦେଖ ପିଲାମାନେ, ସୂର୍ଯ୍ୟୋଦୟର ଦୃଶ୍ୟ ଅତୀବ ରମଣୀୟ। ସୂର୍ଯ୍ୟୋଦୟସ୍ୟ ଦୃଶ୍ୟମ୍ ଅତୀବ ରମଣୀୟମ୍ ବା ଅତୀବ ସୁନ୍ଦରମ୍ ଅସ୍ତି। ଠିକ୍ ଅଛି। ତାପରେ କ'ଣ ଆସିଯିବ? ପକ୍ଷିଣାମ୍ କୂଜନମ୍ ଅତି ମଧୁରମ୍ ଅସ୍ତି। ପକ୍ଷିଣାମ୍ କୂଜନମ୍ ଅତି ମଧୁରମ୍ ଅସ୍ତି। ଠିକ୍ ଅଛି। ତାପରେ ଏଇଟା କ'ଣ ଅଛି? ବଗିଚାରେ ଫୁଲ ଗୁଡ଼ିଏ ଫୁଟିଛନ୍ତି। ଉଦ୍ୟାନେ ପୁଷ୍ପାଣି ପ୍ରସ୍ଫୁଟିତାନି। ଠିକ୍ ଅଛି। ଉଦ୍ୟାନେ ପୁଷ୍ପାଣି ପ୍ରସ୍ଫୁଟିତାନି, ପ୍ରସ୍ଫୁଟିତାନି ସନ୍ତି। ଏଇଟା ମଧ୍ୟ କରିପାରିବା। ଠିକ୍ ଅଛି। ଆଉ ଗୋଟେ କରିଦେବା। କେଉଁଟା? ହଁ, ବୟಂ ବୃକ୍ଷାଣାಂ ଯତ୍ନಂ ନୟେମ। ବୟಂ ବୃକ୍ଷାଣାಂ ଯତ୍ନ ନୟେମ। ଆମେ ବୃକ୍ଷମାନଙ୍କର ଯତ୍ନ ନେବା ଉଚିତ। ଉଚିତ ଆଉ ସମ୍ଭାବନା ଅର୍ଥରେ କ'ଣ କେଉଁ ଲୋକାର ଲାଷ୍ଟ ବିଦଲିଙ୍ଗ, ସେଇ ଅର୍ଥରେ ବୟಂ ବୃକ୍ଷାଣାଂ ଯତ୍ନ ନୟେମ, ଯତ୍ନ ନୟେମ। ଠିକ୍ ଅଛି। ଡିସ୍କସନ୍ ସରିଲା ପିଲାମାନେ। ଏଗୁଡ଼ାକୁ ଆମେ ଡିସ୍କସନ୍ କରିବା କଥା ନୁହଁ, କାରଣ ଖାଲି କୋଶ୍ଚିନ୍ଟା ଦେଖି ଦେଇଥାଉ କେଉଁ ଟାଇପ୍ର। ଦେଖ ସବୁ କେଉଁ ଭଳିଆ କୋଶ୍ଚିନ୍ ଆସୁଛି, ସବୁ ଟିକେ ଦେଖିନିଅ। ତାପରେ ପିଲାମାନେ ଆସିଲା 5 ମାର୍କିଆ ଦୁଇଟି। ସ୍ୱପ୍ନ ବାସବଦତ୍ତସ୍ୟ ପ୍ରଥମାଙ୍କେ ବ୍ରହ୍ମଚାରୀ ପ୍ରସଙ୍ଗ ବର୍ଣ୍ଣୟତ, ବିଦୂଷକସ୍ୟ ଚରିତ୍ରಂ ଚିତ୍ରୟତ ବର୍ଣ୍ଣୟତ, ବାସବଦତ୍ତାୟାः ପୁନଃ ସଂଯୋଗ ପ୍ରସଙ୍ଗಂ ବର୍ଣ୍ଣୟତ। ଅର୍ଥାତ୍ ବାସବଦତ୍ତା କେଉଁ କେଉଁ ଭଳି ଭାବରେ ଆଉଥରେ ତାଙ୍କ ସହିତ ଉଦୟନଙ୍କ ସହିତ ମିଶିଥିଲେ, ମିଳନ ହୋଇଥିଲା, ସେ ବିଷୟରେ ବର୍ଣ୍ଣନା କର। କିମ୍ବା ଦ୍ୱିତୀୟ ଅଙ୍କ ସେ ସାରମ ଲିଖତ, ଦ୍ୱିତୀୟ ଅଙ୍କର ସାର କଥା ବର୍ଣ୍ଣନା କର। ପିଲାମାନେ ଏଇ ଭିଡ଼ିଓ ଜଷ୍ଟ ଅପେକ୍ଷା କର, ଆଜି ରାତି ସୁଦ୍ଧା, ଆଜି ରାତି 9ଟା ସୁଦ୍ଧା ହେଉ କିମ୍ବା କାଲି ସକାଳ ସୁଦ୍ଧା ହେଉ, ତୁମମାନଙ୍କ ପାଖରେ ଅପଲୋଡ଼ ଭିଡ଼ିଓ ପହଞ୍ଚି ଯାଇଥିବ। ହେଲା, ମାନେ ଏଇଗୁଡ଼ାକ ମୁଁ ଏଇନୁ କହୁନି, କାରଣ ମୁଁ ଏଗୁଡ଼ା ଯେହେତୁ ଅପଲୋଡ଼ କରିନି। ଆଜି ରାତି ସୁଦ୍ଧା ହେଉ କିମ୍ବା କାଲି ସକାଳ ସୁଦ୍ଧା ହେଉ, ମୁଁ ନିଶ୍ଚିନ୍ତ ଅପଲୋଡ଼ କରିଦେଇଥିବି। ଯେହେତୁ ପରୀକ୍ଷା ପାଖେଇଲା, ସମସ୍ତେ ଦେଖିବେ। ଠିକ୍ ଅଛି, ଏଇଟା ସବୁ ଅଛି, ସବୁଗୁଡ଼ିକ ଏଗୁଡ଼ା ଡିସ୍କସନ୍ କରିବା। ଓକେ, ସ୍ୱପ୍ନ ବାସବ ତ ତୁମର ଲଙ୍ଗ୍ ଟାଇପ୍ କିଛି ଆମର ଇଏ ମାନେ ଆମେ ଡିସ୍କସନ୍ କରିନେ। ତାପରେ ଦେଖିବା କ'ଣ ଅଛି। ଦ୍ୱୟୋଃ ପ୍ରଶ୍ନୟୋଃ ଉତ୍ତରಂ ଲିଖତ, ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ପିଲାମାନେ ଦେଖ, ପୁଣି 5 ମାର୍କିଆ ଦୁଇଟି ଆସିବ। ପୁରୁଷಂ କଥମ ପରୀକ୍ଷତେ, ପୁରୁଷಂ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ଠିକ୍ ଅଛି, ଏଇଟା ତ ଆମେ ଜାଣିଛେ, ଲେଖିଦେଇପାରିବା। ଦିଲ୍ଲୀପ କଥମ ଦୀପେନ୍ଦ୍ର ଇବ ଆସୀତ୍, କେଉଁପରି ଭାବରେ ରାଜା ଦିଲ୍ଲୀପ ଦୀପେନ୍ଦ୍ର ଭଳି ଦେଖାଯାଉଥିଲେ। ପବନ ଦିଲ୍ଲୀପମ କଥମ ଶିଶେବେ, ଏଇଠି ଏବେ 2 ଦିନ ପୂର୍ବରୁ, ଏଇଠି କାଲି ନା ପରଦିନ, ଏଇ ଦିନେ 2 ଦିନ ପୂର୍ବରୁ ଅପଲୋଡ଼ ହେଇଛି, ଦେଖିନେବ। ପବନ ଦିଲ୍ଲୀପମ କଥମ ଶିଶେବେ, ପବନ ବା ଦିଲ୍ଲୀପ ସେ ପ୍ରକୃତି ଦତ୍ତ ସେବା ବର୍ଣ୍ଣୟତ। ଏଇଟା ପିଲା ଗୋଟେ କୋଶ୍ଚିନ୍ ହେଲା। ତାପରେ ଦମୟନ୍ତୀ କେନ ପ୍ରକାରେଣ ନଳମ୍ବରୟା ମାସ, ଅଲରେଡ଼ି ଅପଲୋଡ଼ ହେଇଛି ମୋ ଚ୍ୟାନେଲରେ, ସଂସ୍କୃତ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ, ସମସ୍ତେ ଦେଖିପାରନ୍ତି। ତ ଠିକ୍ ଅଛି, ଏଇ କୋଶ୍ଚିନ୍ ଗୁଡ଼ିକ ଦେଖିନିଅ, ଯାହା ଆନ୍ସର୍ ଯଦି ଦରକାର ସଂସ୍କୃତ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଆଭେଲେବୁଲ୍ ଅଛି। ଠିକ୍ ଅଛି, ଏଗୁଡ଼ିକ ଆଉ ଡିସ୍କସନ୍ କରିବାନି, ଖାଲି କୋଶ୍ଚିନ୍ ଦେଖିନିଅ। ଠିକ୍ ଅଛି, ହଁ। ତାପରେ ଆସ ଆମେ ଟିକେ ଶବ୍ଦ ରୂପ ଧାତୁ ରୂପକୁ ଯିବା। ସଖୀ ତୃତୀୟ ଏକ ବଚନେ, ସଖୀ ଶବ୍ଦ ତୃତୀୟ ଏକ ବଚନେ କ'ଣ ହେବ? ସଖୀ ଶବ୍ଦର ତୃତୀୟ ଏକ ବଚନ ହେବ ସଖ୍ୟା। କ'ଣ ହେବ ପିଲାମାନେ? ସଖ୍ୟା। ହେଲା କ'ଣ? ସଖ୍ୟା। ଠିକ୍ ଅଛି। ତାପରେ ଭ୍ରାତୃ ଷଷ୍ଠୀ ଏକ ବଚନେ, ଭ୍ରାତୃ ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନରେ କ'ଣ ହେବ? ଭ୍ରାତୁହୁ, ଭ୍ରାତୁହୁ। ଠିକ୍ ଅଛି। ତାପରେ କ'ଣ ଅଛି? ଗୁଣିନ୍ ଶବ୍ଦ ଚତୁର୍ଥୀ ବହୁବଚନେ ଗୁଣିଭ୍ୟଃ, ଆନ୍ସର୍ ହେଇଯିବ ଗୁଣିନ୍ ଶବ୍ଦ ଚତୁର୍ଥୀ ବହୁବଚନେ କ'ଣ ହେବ? ଗୁଣିଭ୍ୟଃ, ଗୁଣିଭ୍ୟଃ। ଠିକ୍ ଅଛି, ଚାରୋଟି ଯାକ ଆମେ କରିବା ପାଇଁ ବାଧ୍ୟ। ତ୍ରି ଶବ୍ଦ ଯେଉଁଟା ଆମର ମାନେ କ'ଣ ସଂଖ୍ୟାବାଚକ ଯେଉଁ ତ୍ରି ଶବ୍ଦ, ତାର ପୁଲ୍ଲିଙ୍ଗର ଦ୍ୱିତୀୟରେ କ'ଣ ଅଛି? ଦ୍ୱିତୀୟରେ କ'ଣ ହେବ? ଟିକେ ଦ୍ୱିତୀୟ ଶବ୍ଦଟା ଟିକେ ପିଲାମାନେ ମୋର ଡାଉଟ୍ ରହିଯାଉଛି, କାରଣ ଆର ମାନେ ଶବ୍ଦ ସଂଖ୍ୟାବାଚକ ଶବ୍ଦ ଗୁଡ଼ିକର ନା ପିଲେ ବିଭକ୍ତିର ବହୁବଚନ ସବୁ ନଥାଏ, ଦୁଇ ବଚନ ବହୁବଚନ ନଥାଏ, ସେ ସବୁ ଏକରେ ହିଁ ଯିବେ। ଠିକ୍ ଅଛି। ତ୍ରି ଶବ୍ଦ, ତ୍ରି ଶବ୍ଦ ପୁଲ୍ଲିଙ୍ଗ କ'ଣ ଅଛି ପିଲାମାନେ? ଦ୍ୱିତୀୟରେ ନା, ଦ୍ୱିତୀୟରେ କ'ଣ ହେଇଯିବ? ତ୍ରିନ୍, ତ୍ରୟଃ ତ୍ରିନ୍ ତ୍ରିଭିः ତ୍ରିଭ୍ୟः ତ୍ରିଭ୍ୟः ତ୍ରୟାଣମ୍ ତ୍ରିଷୁ, ଏଇଭଳିଆ ସବୁ ଚାଲିବ ନା। ତେଣୁ ଆର ଆନ୍ସର୍ ହେଇଯିବ ତ୍ରିନ୍, ଆନ୍ସର୍ ହେଇଯିବ ତ୍ରିନ୍। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ଲିଅର୍ ନାହିଁ ଟିକେ କୋଶ୍ଚିନ୍। ଯଥା ନିର୍ଦ୍ଦେଶମ ଧାତୁନାଂ ରୂପାଣି ଲିଖତ, ଯେଉଁଭଳି ଭାବରେ ଦିଆହେଇଛି ସେଇଭଳି ଧାତୁମାନଙ୍କର ରୂପ ଗୁଡ଼ିକ କ'ଣ ହେବ? 4 ମାର୍କ ଇଏ ମଧ୍ୟ ଆସିବ। ଦେଖ, ଦୃଶ ଧାତୁ ଲୃଟି ପ୍ରଥମ ପୁରୁଷ କୁହନ୍ତୁ, ଲୃଟି ମାନେ ଲୃଟ୍ ଲକାରରେ, ଲୃଟ୍ ଶବ୍ଦ ସପ୍ତମୀ ଏକ ବଚନରେ ହେଇଛି ଲୃଟି। ଦୃଶ ଧାତୁ ଲୃଟ୍ ଲକାରର ପ୍ରଥମ ପୁରୁଷ ଏକ ବଚନରେ ପିଲାମାନେ ଆମର ଆସିଯିବ କ'ଣ? ଦ୍ରକ୍ଷ୍ୟତି। କ'ଣ ଆସିଯିବ? ଦ୍ରକ୍ଷ୍ୟତି। ଅସ୍ ଧାତୁ ଲୋଟ୍ ଲକାର ମଧ୍ୟମ ପୁରୁଷ ଏକ ବଚନ, ଅସ୍ ଧାତୁ ଲୋଟ୍ ଲକାର ମଧ୍ୟମ ପୁରୁଷ ଏକ ବଚନରେ ଆସିଯିବ ଅସସ୍ୱ, ଅସସ୍ୱ। ଠିକ୍ ଅଛି। ନି ଧାତୁ ବିଧ୍ଲିଂ ଲକାର ପ୍ରଥମ ପୁରୁଷ ବହୁବଚନରେ କ'ଣ ହେଇଯିବ? ନୟତ୍ ନୟତମ୍ ନୟେୟୁହୁ, ନୟେୟୁହୁ। ଠିକ୍ ଅଛି। ପଟ୍ ଧାତୁ ଲଂ ଲକାର ଉତ୍ତମ ପୁରୁଷ ଏକ ବଚନରେ କ'ଣ ହେଇଯିବ? ପଟ୍ ଧାତୁ ଲଂ ଲକାର ଉତ୍ତମ ପୁରୁଷ ଏକ ବଚନରେ ଅପଠମ୍, ଅପଠମ୍। ଠିକ୍ ଅଛି, ଏ ତ କ୍ଲିଅର୍। ଦ୍ୱୟୋଃ ବିଗ୍ରହ ବାକ୍ୟಂ ସମାସ ନାମಂ ଚ ଲିଖତ, ଦୁଇଟିର ଆମେ ବିଗ୍ରହ ବାକ୍ୟ ସହିତ ସମାସ ନାମ ଲେଖିବା। ଦୁଇଟିର ଲେଖିଲେ ପିଲାମାନେ ଆମକୁ 2 2 ମାର୍କ, କେତେ ମାର୍କ? 4 ମାର୍କ ମିଳିଯିବ। ଫାର୍ଷ୍ଟ ହେଉଛି ଯଶୋଧନ ଅଥ ପ୍ରଜାନାମଧିପ ପ୍ରଭାତେ ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟାମ୍, ନା ଏମିତି କ'ଣ ଶ୍ଲୋକଟା ଅଛି ନା ରଘୁବଂଶମର, ଏଥିରୁ ଆସିଛି ଯଶୋଧନ। ଯଶଃ ଧନମ୍ ଯସ୍ୟ ସହ ଯଶୋଧନ, ଯଶ ବା ଯଶୋ କିମ୍ବା ଯଶଃ, ଯଶଃ ଧନମ୍ ଯସ୍ୟ ସହ ଯଶୋଧନଃ, ଆନ୍ସର୍ ହେଇଯିବ ବହୁବ୍ରୀହି ସମାସ। ତେଣୁ ବିଗ୍ରହ ବାକ୍ୟ କେମିତି ଲେଖିବା? ଯଶଃ ଧନମ୍ ଯସ୍ୟ ସହ, ଏଇଟା ହେଲା ବିଗ୍ରହ ବାକ୍ୟ, ସମାସ ହେଉଛି ବହୁବ୍ରୀହି। ତାପରେ କ'ଣ ଅଛି? ଅର୍ଥନାଶମ୍, ଅର୍ଥସ୍ୟ ନାଶଃ, ଅର୍ଥନାଶମ୍, ଅର୍ଥସ୍ୟ ନାଶଃ, ଏଇଟା ହେଇଯିବ ପିଲାମାନେ ଷଷ୍ଠୀ ତତ୍ପୁରୁଷ ସମାସ। ବିଗ୍ରହ ବାକ୍ୟ ହେଉଛି ଅର୍ଥସ୍ୟ ନାଶଃ, ସମାସ ହେଉଛି ଷଷ୍ଠୀ ତତ୍ପୁରୁଷ। ତାପରେ ଅନାହାରେ, ନାସ୍ତି ଆହାରଃ ଯସ୍ୟ ସହ, ଏହାର ହେଉଛି ନ ବହୁବ୍ରୀହି ସମାସ ହେଲା, କାରଣ ଅନାହାରେ ଅଛି ନା, ନୟ ବହୁବ୍ରୀହି ସମାସ। ଠିକ୍ ଅଛି, କେଉଁଟା ବି ଯଦି ଟିକେ ଭୁଲ ଥିବ ପିଲାମାନେ ବହିରୁ ମ୍ୟାଚ୍ କରେଇ ନେବ, କାରଣ ସବୁଗୁଡ଼ା ତ ତରତରରେ ଆନ୍ସର୍ କାଢ଼ିବା ପାଇଁ ହେଉଛି। ତାପରେ କ'ଣ ଅଛି ଦେଖିବା। ପ୍ରଥମାଙ୍କେ ଯୌଗନ୍ଧରାୟଣସ୍ୟ ଭୂମିକା, ପିଲାମାନେ ଏଇଟା ବି ଅପଲୋଡ଼ ହେବ। ପଦ୍ମାବତୀଙ୍କ କନ୍ଦୁକ କ୍ରୀଡ଼ା, ସବୁ ପିଲାମାନେ ସ୍ୱପ୍ନ ବାସବଦତ୍ତ ତମର ଲଙ୍ଗ ଟାଇପ୍ ଡିସ୍କସନ୍ ହେଇକି ଅପଲୋଡ଼, ନୋଟ୍ସ, ପିଓର ନୋଟ୍ସ ସହିତ ତୁମମାନଙ୍କ ପାଖରେ ପହଞ୍ଚେଇବି, ସେତିକି ପ୍ରୟାସ ରଖିଛି। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ଏବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ପ୍ରଥମେ 6 ମାର୍କିଆ ପିଲାମାନେ ଟିକିଏ, ଏଇଟା କେଉଁଠୁ ଆସିଛି? ଏଇ ଶ୍ଲୋକଟି ଚାଣକ୍ୟ ନୀତିରୁ ଆସିଛି। ନୀତିକାର ଚାଣକ୍ୟ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଏଇଭଳି ନୀତିକାର କଥାମାନ, ନୀତିପୂର୍ଣ୍ଣ କଥାମାନ ବର୍ଣ୍ଣନା କରିଛନ୍ତି। ଏଇଭଳି ଭାବରେ ଆମେ ଟିକେ ହେଡ଼ିଂ ଦେଇ ଦେଇକିରି ଶ୍ଲୋକଟିକୁ କ'ଣ କରିବା ନା ବ୍ୟାଖ୍ୟା କରିଦେବା ଯେ ପ୍ରିୟ ବାକ୍ୟ ପ୍ରଦାନ କରିବା ଦ୍ୱାରା ସମସ୍ତ ପ୍ରାଣୀ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସେହି ହେତୁରୁ ଆମେ ସମସ୍ତଙ୍କୁ ପ୍ରିୟ ବାକ୍ୟ ପ୍ରଦାନ କରି ସମସ୍ତଙ୍କ ମନ ଜିତିବା ଉଚିତ। କାରଣ ବଚନ କହିବାରେ ମନୁଷ୍ୟ ପାଖରେ କ'ଣ ବା ଦରିଦ୍ରତା ଅଛି? ଏଥିପାଇଁ କୌଣସି ଆର୍ଥିକ କଷ୍ଟ ବା ଶାରୀରିକ କଷ୍ଟ ତ ପଡ଼ିନଥାଏ। ତେଣୁ ପ୍ରିୟ ବାକ୍ୟ ପ୍ରଦାନ କରିବା ଉଚିତ। ଏଇଭଳି ଆମେ କିଛିଟା ଏଇଟା ବ୍ୟାଖ୍ୟା କରିକି ଲେଖିବା। ଏଇଟା ମଧ୍ୟ ଆମର ଚାଣକ୍ୟ ନୀତିରେ ଅପଲୋଡ଼ ହେଇକି ରହିଛି। ଶ୍ଲୋକ ଗୁଡ଼ିକ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି, ସେଇଥିରେ ସବୁ ଅପଲୋଡ଼ ଅଛି। ମନସା ବଚସା ଚୈବ ଯଥା ନାଭିଚରାମ୍ୟହಂ ତେନ ସତ୍ୟେନ ବିବୁଧାସ୍ତମେବ ପ୍ରଦିଶନ୍ତୁ ମେ। ସେଇ ଦମୟନ୍ତୀ ସ୍ୱୟମ୍ବରର ପ୍ଲେ ଲିଷ୍ଟରେ ଏଇଟା ଅପଲୋଡ଼ ଅଛି, ଦେଖିନେବ ପିଲାମାନେ। ଠିକ୍ ଅଛି, ଆମେ ଖାଲି କୋଶ୍ଚିନ୍ ପେପର ଗୁଡ଼ିକୁ ଦେଖିବା, ଜାଣିବା କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଦେଖ ପିଲାମାନେ, ଚରିତ୍ର ଚିତ୍ରଣ ନିଶ୍ଚିନ୍ତ ଗୋଟାଏ ପଡ଼ିବ। ଚରିତ୍ର ଚିତ୍ରଣ ଯାହାର ହଉ, 5 ମାର୍କିଆ ହଉ କିମ୍ବା 10 ମାର୍କିଆ ହଉ, କହି ରଖୁଛି ଗ୍ୟାରେଣ୍ଟି। ଚରିତ୍ର ଚିତ୍ରଣ ବାସବଦତ୍ତାଙ୍କର ହଉ, ଉଦୟନଙ୍କର ହଉ, ପଦ୍ମାବତୀଙ୍କର ହଉ, ବିଦୂଷକଙ୍କର ହଉ, ଏଇ ଚାରି ଜଣଙ୍କର, ଏଇ ଚାରିଟା ହେଉଛି ମେନ୍। ପଦ୍ମାବତୀ, ବାସବଦତ୍ତା, ଯୌଗନ୍ଧରାୟଣ ଆଉ ଉଦୟନ, ଏଇ ଚାରି ଜଣ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ଏଇ ଚାରି ଜଣ ଭିତରୁ ନିଶ୍ଚିନ୍ତ ଜଣଙ୍କର ଚରିତ୍ର ଚିତ୍ରଣ ତ ପଡ଼ିବାଟା ନିଶ୍ଚିନ୍ତ, 5 ମାର୍କିଆ ହଉ କିମ୍ବା 10 ମାର୍କିଆ ହଉ। ପ୍ରମାଣ ମଧ୍ୟ ତୁମେ ଦେଖି ସାରିଲଣି, ଉପରେ 5 ମାର୍କିଆରେ ପଡ଼ିଛି, ଏ 10 ମାର୍କିଆରେ ପଡ଼ିଛି। ତାପରେ କ'ଣ ଅଛି? ପ୍ରକୃତି କର୍ତ୍ତୃକମ୍ ଦିଲୀପାଭ୍ୟର୍ଥନା ପ୍ରକାରମ୍ ବର୍ଣ୍ଣୟତ। ପିଲାମାନେ କହିଛି, ଏଇ ଜଷ୍ଟ କାଲି ବା ଦିନେ ଦୁଇ ଦିନ ପୂର୍ବରୁ ଅପଲୋଡ଼ ହୋଇଛି ଅଲରେଡ଼ି। ଏଇଟାକୁ ବହୁତ ଭଲ ଭାବରେ ଡିସ୍କସନ୍ କରିକି ଏଇଟାକୁ କ'ଣ କରାହେଇଛି ନା ଅପଲୋଡ଼ କରାସରିଛି। ହେଲା, ଟିକେ ଦେଖିନିଅ, ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତାପରେ କ'ଣ ଅଛି? ରେଖାଙ୍କିତ ପଦାନାଂ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁତ। ଠିକ୍ ଅଛି, ସକାରଣ ବିଭକ୍ତି ଦେଖିନେବା କ'ଣ ଅଛି। ସକାରଣ ବିଭକ୍ତି କ'ଣ ଅଛି ଦେଖିବା। ଅଧମା ଧନମ ଇଚ୍ଛନ୍ତି, ଧନମ, ଅଧମ ମାନେ ଧନମ, ଧନକୁ ହିଁ ଇଚ୍ଛା କରିଥାନ୍ତି। ଧନଙ୍କୁ କର୍ମଣି ଦ୍ୱିତୀୟା, କୁଙ୍କୁ ଦୁହିଁଙ୍କୁ ମାନଙ୍କୁ ହେଲା, ଧନମ ସମାନ ଚିହ୍ନ ଦେଇ ଦେଇକି ଆମେ ଲେଖିବା କର୍ମଣି ଦ୍ୱିତୀୟା। ଚଷାମ ବୃଷ୍ଟ୍ୟାପି, ଏଇଟା କ'ଣ ହେଇଯିବ ପିଲାମାନେ? ବୃଷ୍ଟ୍ୟାପି ଆନ୍ସର ହେଇଯିବ ବିନା ଯୋଗେ ତୃତୀୟା, କାରଣ ବୃଷ୍ଟି ବିନା ବଣର ଅଗ୍ନି ଶାନ୍ତ ହୋଇଗଲା। ଏଇ ବିନା ଶବ୍ଦ ଯୋଗରେ ଏଇ ବୃଷ୍ଟି ଶବ୍ଦ ଠାରୁ ତୃତୀୟା ବିଭକ୍ତି ହେଇଛି। ବୃଷ୍ଟ୍ୟାପି ଶବ୍ଦରେ ଏଇଟା ହେଇଯିବ ବିନା ଯୋଗେ ତୃତୀୟା, ବିନାର ବିନା ବୋଲି ଯେଉଁ ଉପପଦଟା ରହିଛି ତା ଯୋଗରେ ତୃତୀୟା ବିଭକ୍ତି ହେଇଛି। ଆନ୍ସର ହେଇଯିବ ବିନା ଯୋଗେ ତୃତୀୟା। ଭର୍ତ୍ତୁ ସ୍ନେହାତ, ତିନିଟା ଆଗ ଲେଖିବା ପାଇଁ। ଭର୍ତ୍ତୁ ସ୍ନେହାତ, ଭର୍ତ୍ତୁଃ ସ୍ନେହ ତସ୍ମାତ୍, ଭର୍ତ୍ତୁଃ ସ୍ନେହ ତସ୍ମାତ୍, ଭର୍ତ୍ତୁଙ୍କର ସ୍ନେହ ହେତୁରୁ। ଆନ୍ସର ହେଇଯିବ ହେତୁ ପଞ୍ଚମୀ। ଆମେ ତ ସକାରଣ ଅର୍ଥାତ୍ କେଉଁ କାରଣ ପାଇଁ କ'ଣ ହେଇଛି ଆମେ ଲେଖିବା ହେତୁ ପଞ୍ଚମୀ। ଠିକ୍ ଅଛି, ଭର୍ତ୍ତୁ ସ୍ନେହାତ ସମାନ ଚିହ୍ନ ଦେଇ ଦେଇକି ଲେଖିବା ହେତୁ ପଞ୍ଚମୀ। ବୃଷ୍ଟ୍ୟାପି ସମାନ ଚିହ୍ନ ଦେଇ ଦେଇକି ଲେଖିବା ବିନା ଯୋଗେ ତୃତୀୟା, ବିନା ଶବ୍ଦ ଯୋଗେ ବା ବିନା ଅବ୍ୟୟ ପଦ ଯୋଗେ ତୃତୀୟା। ଧନମ୍ ସମାନ ଚିହ୍ନ ଦେଇ ଦେଇକି ଲେଖିଦେବା କର୍ମଣି ଦ୍ୱିତୀୟା। ଠିକ୍ ଅଛି ପିଲାମାନେ, ସନ୍ଧି ବିଚ୍ଛେଦମ କୁରୁ କୁରୁତ, ସରି, ସନ୍ଧି ବିଚ୍ଛେଦମ କୁରୁତ 3 ମାର୍କ ବି ଆସିବ। ଶ୍ରୁତେରିବ, ଶ୍ରୁତେହେ ଯୁକ୍ତ ଇବ, ଶ୍ରୁତେହେ ଯୁକ୍ତ ଇବ। ତାପରେ କ୍ଷୀରମ୍ ଇବ, କ୍ଷୀରମ୍ ଯୁକ୍ତ ଇବ, କ୍ଷୀରମ୍ ଯୁକ୍ତ ଇବ। ଠିକ୍ ଅଛି, ନୈବ, ନ ଯୁକ୍ତ ଏବ, ନ ଯୁକ୍ତ ଏବ ହେଲା, ନ ଯୁକ୍ତ ଏବ, ନୈବ। ଠିକ୍ ଅଛି, ଅକାର ଆଉ ଏକାର ମିଶିଲେ ଐକାର ହୁଏ ପିଲାମାନେ। ଦୀର୍ଘ ଏ ଯେଉଁ ଆମର ସନ୍ଧିର ସବୁ ନିୟମ ଗୁଡ଼ିକ ରହିଛି। ତ କୋଶ୍ଚିନ୍ ଏତିକିରେ ପିଲାମାନେ କୋଶ୍ଚିନ୍ ସମାପ୍ତ ହୋଇଯାଇଛି। ତ ସମ୍ପୂର୍ଣ୍ଣ କୋଶ୍ଚିନ୍ ଯଦି ଯେଉଁମାନେ ଚାହୁଁଛନ୍ତି, ସେମାନେ ଲେଖିବା ପାଇଁ କିମ୍ବା ପ୍ରିପାରେସନ୍ କରିବ, ମୁଁ ଫାଷ୍ଟରୁ ସମସ୍ତଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଇଏ ହେଲା first page, second page, third page, fourth, fifth page। ତୁମେ ମାନେ ସ୍କ୍ରିନଶଟ୍ ନେଇପାର କିମ୍ବା କୋଶ୍ଚିନ୍କୁ ଦେଖିକି ପ୍ରିପାରେସନ୍ କରିପାର। ତ ନେକ୍ସଟ ଭିଡ଼ିଓରେ ଆମେ ବର୍ତ୍ତମାନ ଟାର୍ଗେଟ୍ ଦେବା ସ୍ୱପ୍ନ ବାସବଦତ୍ତମର ସମସ୍ତ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ। ଆଶା କରୁଛି ସମସ୍ତଙ୍କ ପାଖରେ ନୋଟ୍ସ ସହିତ, ମାନେ ଲେଖା ନୋଟ୍ସ, ହାତ ଲେଖା ନୋଟ୍ସ ସହିତ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ବହୁତ ଭଲରେ ପ୍ରିପାରେସନ୍ କର। ଦିନ 2 ଦିନ ପରୀକ୍ଷା ରହିଲା। ନେକ୍ସଟ ଭିଡ଼ିଓରେ ଆମେ ସ୍ୱପ୍ନ ବାସବଦତ୍ତମର ଆମେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ କ'ଣ କରିବା, ଡିସ୍କସନ୍ କରିନେବା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ସହିତ କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ସେତିକି ପର୍ଯ୍ୟନ୍ତ ବିରତି ନେଉଛି। ନମଃ ସଂସ୍କୃତାୟ।